ଏଇଟା ଆମେ ଆଗରୁ ବି ଆସେମ୍ବଲିରେ ମଧ୍ୟ ମନ୍ତ୍ରୀ କହିଥିଲେ କି ଯେଉଁ ବି ହିତାଧିକାରୀ କାଳିଆରେ ଟଙ୍କା ପାଇଛନ୍ତି ତାଙ୍କ ତାଲିକାଟା ଆମେ ଟ୍ରାନ୍ସପାରେଣ୍ଟ ମ୍ୟାନରରେ ସମସ୍ତଙ୍କୁ ଜଣାଇବା ପାଇଁ ବ୍ୟବସ୍ଥା କରିବୁ। ସେ ଅନୁସାରଟା ଆମର ଯେଉଁ ୱେବସାଇଟ୍ ଅଛି ସେଇଥିରେ ମଧ୍ୟ ପୁରା 51 ଲକ୍ଷ ହିତାଧିକାରୀ ଯେଉଁମାନେ ପାଇଛନ୍ତି ଟଙ୍କା, 37,000 ହେଲେ ସ୍ମଲ୍ ଆଣ୍ଡ ମାର୍ଜିନାଲ୍ ଫାର୍ମର ଓ 14 ଲକ୍ଷ ହେଲେ ଲ୍ୟାଣ୍ଡଲେସ୍ ଆଗ୍ରିକଲଚର ଲେବର, ସେମାନଙ୍କ ତାଲିକାଟା ଆମେ ୱେବସାଇଟ୍ରେ ଛାଡ଼ିଛୁ ଓ ପ୍ରତି ପଞ୍ଚାୟତରେ ଆଜି ସେ ଆମେ ଚିପକାଇଛୁ, ସେ କାନ୍ଥ ଉପରେ ଲଗାଇଛୁ। ସେଇଥିରେ ଲକ୍ଷ 2 ଅଛି, ଯେଉଁମାନେ ଅଯୋଗ୍ୟ ଅଛନ୍ତି ସେମାନେ ଇନଏଲିଜିବଲ୍ ଅଛନ୍ତି ବେନିଫିସରୀ, ସେମାନଙ୍କ ନାଁ ଯଦି ତାଲିକା ଭିତରେ ଆସିଯାଇଛି ସେମାନଙ୍କୁ ବାଦ କରିବା ପାଇଁ ଆମେ ବ୍ୟବସ୍ଥା ରଖିଛୁ। ପ୍ଲସ୍ ଆମେ ପାଖାପାଖି 20 ଆପ୍ଲିକେସନ୍ସ ପାଇଛୁ, ସେଇଥିରେ ଯେଉଁ ଯୋଗ୍ୟ ହିତାଧିକାରୀ ଅଛନ୍ତି ଆମର ସମ୍ମାନ୍ୟ ମୁଖ୍ୟମନ୍ତ୍ରୀ କହିସାରିଛନ୍ତି କି ଯେଉଁ ବି ଯୋଗ୍ୟ ହିତାଧିକାରୀ ଅଛି ସେ ନିଶ୍ଚୟ କାଳିଆ ବେନିଫିଟ୍ ପାଇବ। ସେ ଯୋଗ୍ୟ ହିତାଧିକାରୀମାନଙ୍କୁ ବାହାର କରିବା ପାଇଁ ମଧ୍ୟ ଆମ ଗ୍ରାମ ପଞ୍ଚାୟତ ସ୍ତରରେ ଆମେ ଗୋଟେ GP ଲେଭେଲ କମିଟି ଗଠନ କରିଛୁ, ବ୍ଲକ ଲେଭେଲ କମିଟି ଅର୍ ଡିଷ୍ଟ୍ରିକ୍ଟରେ ଡିଷ୍ଟ୍ରିକ୍ଟ ଲେଭେଲ କମିଟି। ତ ସେ ଆମେ ଅପିଲ୍ ମଧ୍ୟ କରିଛୁ କି ଯେଉଁମାନେ ଅଯୋଗ୍ୟ ଅଛନ୍ତି ସେମାନେ ନିଜେ ଚାହିଁବେ ସେମାନେ ନିଜେ ନାଁଟା ମଧ୍ୟ ବାଦ କରିବା ପାଇଁ ଦରଖାସ୍ତ ଦେଇପାରିବେ, ଅର୍ ଯେଉଁମାନେ ଯୋଗ୍ୟ ଅଛନ୍ତି ତାଙ୍କର ଡେଟା ଆମର ପାଖରେ ଅଛି, ସେ ଆମେ ଭେରିଫିକେସନ୍ କଲା ପରେ ସେମାନେ ଆଗାମୀ ଦିନରେ କାଳିଆ ବେନିଫିଟ୍ ତ ପାଇବେ। ସେ ଆମେ ଆମେ ଆମର ପାଖରେ ଯଥେଷ୍ଟ ଡକ୍ୟୁମେଣ୍ଟେସନ୍ ଅଛି, ଆମର ପାଖରେ ଅନ୍ୟ ଡେଟାବେସ୍ ଅଛି, ଆମେ ସେଇ ଅନୁସାରେ ଚେକ୍ କରିବୁ। ଆମେ ଏଇଟା ଅବସର ଦେଇଛୁ ସମସ୍ତେ ଯେଉଁ ଚାହିଁବେ ସେମାନେ ନିଜେ ବାହାର କରିପାରିବେ, କିନ୍ତୁ ଆମେ ଯେତେ ଭାଇ ଫିଲ୍ଡ ଲେଭେଲ ଭେରିଫିକେସନ୍ ମଧ୍ୟ କରୁଛୁ ଆଣ୍ଡ ୱିଲ୍ ବି ଡୁଇଂ ଅ ଚେକିଂ ୱିଥ୍ ଅଦର ଡେଟା ବେସିସ୍, ସେଇଥିରେ କିଛି ଅସୁବିଧା ହେବନି। ସେମାନେ ଯଦି ଆଉ କିଏ ଚାହିଁବ କହିବା ପାଇଁ କି ଏଇ ଅମୁକ ଲୋକ ଯୋଗେ ଅଛି, ସେମାନଙ୍କୁ ମଧ୍ୟ ସେମାନେ ଦେଇପାରିବେ ଖବରଟା, କିନ୍ତୁ ଏଇଟା ନୁହେଁ କି ଆମେ ସେ ଯେଉଁ କହିବ କି ଏଇ ଲୋକ ଯୋଗେ ଅଛି ତାର ଆମେ କିଛି ଡିସ୍କ୍ଲୋଜ୍ କରିବୁ, ଆମେ ଭେରିଫାଇ କରିବୁ। ଏଇଟା ନୁହେଁ କି କିଏ କହିଲା କି ଏ ଅଯୋଗ୍ୟ ଅଛି ଆମେ ସେଟାକୁ ମାନି ନେବୁ, ଆମର ଭେରିଫିକେସନ୍ କଲା ପରେ ହିଁ ଯେଉଁମାନେ ଅଯୋଗ୍ୟ ଅଛନ୍ତି ସେମାନଙ୍କୁ ବାଦ କରିବୁ।